ଆଜିର ପ୍ରଶ୍ନ, ଶ୍ରୀ ହନୁମାନଙ୍କର ଲଙ୍କା ଦହନ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ ହୋଇଛି? ଅପସନ୍ 1 ସୁନ୍ଦରକାଣ୍ଡ, ଅପସନ୍ 2 ଉତ୍ତରାକାଣ୍ଡ, ଅପସନ୍ 3 ଅଯୋଧ୍ୟାକାଣ୍ଡ, ଅପସନ୍ 4 ଅରଣ୍ୟକାଣ୍ଡ। ଉତ୍ତର ଅପସନ୍ 1 ସୁନ୍ଦରକାଣ୍ଡ। ଆଜିର ପ୍ରଶ୍ନ, ଶ୍ରୀ ହନୁମାନଙ୍କର ଲଙ୍କା ଦହନ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ ହୋଇଛି? ଅପସନ୍ 1 ସୁନ୍ଦରକାଣ୍ଡ, ଅପସନ୍ 2 ଉତ୍ତରାକାଣ୍ଡ, ଅପସନ୍ 3 ଅଯୋଧ୍ୟାକାଣ୍ଡ, ଅପସନ୍ 4 ଅରଣ୍ୟକାଣ୍ଡ। ଉତ୍ତର ଅପସନ୍ 1 ସୁନ୍ଦରକାଣ୍ଡ।